କିଛି ମ୍ୟୁଜିକ୍ ବିଷୟରେ ଡିସ୍କସନ୍ କରିବାକୁ ଆସିନି କି ଆପଣଙ୍କୁ ଗୀତ ଶୁଣିବାକୁ ଆସିନି। ମୁଁ ଆଜି ଗୋଟେ ଅପରଚ୍ୟୁନିଟି ବିଷୟରେ ଆପଣମାନଙ୍କୁ ଇନଫର୍ମ କରିବାକୁ ଆସିଛି, ଯେଉଁ ଅପରଚ୍ୟୁନିଟିର ଲାଭ ମୁଁ ନେଇସାରିଛି, ମୋତେ ସେ ଅପରଚ୍ୟୁନିଟିଟା ମିଳିସାରିଛି। ତାର ନାଁ ହେଲା କ୍ରାଉଡ୍ ୱାନ୍। କ୍ରାଉଡ୍ ୱାନ୍ ଗୋଟେ କମ୍ପାନୀ, ଆଜିକା ଡେଟ୍ରେ ୱାର୍ଲଡ୍ରେ ଫାଷ୍ଟେଷ୍ଟ ଗ୍ରୋଇଂ କମ୍ପାନୀ ହେଉଛି କ୍ରାଉଡ୍ ୱାନ୍। ତ ଆପଣମାନେ ଦେଖୁଥିବେ ବେଳେବେଳେ ମୁଁ ପୋଷ୍ଟ କରେ କ୍ରାଉଡ୍ ୱାନ୍ ବିଷୟରେ, ଯଦି ଆପଣମାନେ ମୋତେ କେଉଁଠି ଫଲୋ କରୁଥିବେ ତାହେଲେ ମୁଁ କ୍ରାଉଡ୍ ୱାନ୍ର ଗୋଟେ ଆକ୍ଟିଭ୍ ମେମ୍ବର ଏବଂ ୱାର୍ଲଡ୍ରେ 200ଟି କଣ୍ଟ୍ରିରେ କ୍ରାଉଡ୍ ୱାନ୍ର ମେମ୍ବର୍ସ ମାନେ ଅଛନ୍ତି। ପୃଥିବୀରେ 200ଟି ଦେଶରେ କ୍ରାଉଡ୍ ୱାନ୍ ବର୍ତ୍ତମାନ କାମ କରୁଛି, ତା ଭିତରୁ ଇଣ୍ଡିଆ ହେଉଛି ଗୋଟେ। ଆମେମାନେ ଓଡ଼ିଶାରେ ବି ଗୋଟେ କ୍ରାଉଡ୍ ୱାନ୍ର ବଡ଼ ଟିମ୍ ଅଲରେଡି କରିସାରିଛୁ, ଏଠି ପାଖାପାଖି 40,000 ଲୋକ ହେଇଗଲାଣି କ୍ରାଉଡ୍ ୱାନ୍ରେ। ତ କ୍ରାଉଡ୍ ୱାନ୍ ହେଉଛି ଗୋଟେ କମ୍ପାନୀ ଯେଉଁଟା ଆପଣଙ୍କୁ ଗୋଟେ ବିଜନେସ୍ କରିବାର ଗୋଟେ ଅପରଚ୍ୟୁନିଟି ଦେଉଛି। ଆପଣମାନେ ରିସେଣ୍ଟଲି ଶୁଣିଥିବେ ବାଲେଶ୍ୱରର ଭାଇରାଲ ହେଇଥିଲା ସାନ ପିଲାଟି, ତା ନାଁ ହେଉଛି ଆୟୁଷ୍ମାନ। ସବୁ ନ୍ୟୁଜ୍ ଟିଭିରେ ସବୁ ଚ୍ୟାନେଲରେ ସେ ଆସିଥିଲା ଯେ ଅଳ୍ପ ବୟସରେ, ଅଳ୍ପ ସମୟ ଭିତରେ, ଗୋଟେ ବର୍ଷ ଭିତରେ ସେ 1 କୋଟି ଟଙ୍କା କମେଇ ସାରିଛି। ଆକ୍ଚୁଆଲି ସିଏ ହେଉଛି ମୋ ଡାଉନ୍ ଲାଇନ୍ରେ ଅଛି, ଏଇଟା ହେଉଛି ସତ କଥା। କାରଣ ଆୟୁଷ୍ମାନ ହେଉଛି ବହୁତ ସ୍ମାର୍ଟ ପିଲା ସେ, ତ ଯଦି ଆୟୁଷ୍ମାନ 1 କୋଟି ଟଙ୍କା କମେଇ ପାରୁଛି ତାହେଲେ ଆପଣ ବି କମେଇ ପାରିବେ, ଏଇଟା ବହୁତ ସିମ୍ପଲ୍ ଜିନିଷ। ଆଚ୍ଛା, କ୍ରାଉଡ୍ ୱାନ୍ ବିଷୟରେ ମୁଁ ଖାଲି ଏତିକି କହିବି ଯେ କ୍ରାଉଡ୍ ୱାନ୍ ହେଲା, ଯେମିତି ଆଗରୁ ମୁଁ କହିଲି ସେ କଥା ଆଉଥରେ ରିପିଟ୍ କରୁଛି, ୱାର୍ଲଡ୍ର ବର୍ତ୍ତମାନ ସେଟା ଫାଷ୍ଟେଷ୍ଟ ଗ୍ରୋଇଂ ଏମ୍ଏଲ୍ଏମ୍ କମ୍ପାନୀ ଆମେ କହିପାରିବା, ମଲ୍ଟି ଲେଭେଲ୍ ମାର୍କେଟିଂ ଆମେ ଯାହାକୁ କହୁଛେ। ଯେମିତି ଆପଣଙ୍କର ମୋଦି କେୟାର ଅଛି, ଆମୱେ ଅଛି, ଭେଷ୍ଟିଜ୍ ଅଛି, ଏଗୁଡ଼ା ସବୁ ମଲ୍ଟି ଲେଭେଲ୍ ମାର୍କେଟିଂ କମ୍ପାନୀ ଏଗୁଡ଼ିକ। କିନ୍ତୁ କଥା ହେଲା ଯେ କ୍ରାଉଡ୍ ୱାନ୍ ଆଜିକା ଡେଟ୍ରେ ସମସ୍ତଙ୍କୁ ପଛରେ ପକାଇ ଦେଇକି ବହୁତ ଆଗକୁ ଚାଲିଗଲାଣି। ଦେଖନ୍ତୁ ଆପଣଙ୍କ ପ୍ରତ୍ୟେକ ଲୋକଙ୍କ ହାତରେ ଗୋଟେ ଗୋଟେ ମୋବାଇଲ୍ ଅଛି, କିନ୍ତୁ ଆପଣ କେବେ ଭାବିଛନ୍ତି କି ମୋବାଇଲ୍ରେ ଆପଣ ପଇସା ଇନକମ୍ କରିଛନ୍ତି କି, କେବେ କରିବାକୁ ଚେଷ୍ଟା କରିଛନ୍ତି, କେବେ କରିଛନ୍ତି କି? ଯଦି ନ କରିଛନ୍ତି ତାହେଲେ କ୍ରାଉଡ୍ ୱାନ୍ ହେଉଛି କେବଳ ମୋବାଇଲ୍ରେ ଗୋଟେ ବିଜନେସ୍, ଯେଉଁଟା ଆପଣ ଘରେ ବସିକି ମୋବାଇଲ୍ରେ ପଇସା କମେଇ ପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ହେବ ମିନିମମ୍ 2 ଜଣଙ୍କୁ ଆପଣଙ୍କ ତଳେ ଜଏନିଂ କରିବା ପାଇଁ ଅତି କମ୍ରେ। ଯଦି 2 ଜଣ ସଠିକ୍ ଲୋକ ଆପଣ ପାଇଲେ ଆପଣଙ୍କ ତଳେ ଜଏନିଂ କରିକି, ଯେଉଁମାନେ ଆପଣଙ୍କ ପାଇଁ କାମ କରିବେ କ୍ରାଉଡ୍ ୱାନ୍ରେ, ତାହେଲେ ଆପଣ ଘରେ ବସିକି ଇଜି ମନି କମେଇ ପାରିବେ। ଯେମିତି ମୁଁ ବର୍ତ୍ତମାନ ଘରେ ବସିଛି, ଆରାମସେ ମୋ ମ୍ୟୁଜିକ୍ କମ୍ପୋଜ୍ କରୁଛି ଏବଂ କ୍ରାଉଡ୍ ୱାନ୍ରୁ ବି ପଇସା ଇନକମ୍ କରୁଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହିଁବେ, ଆପଣ ଜଣଙ୍କୁ ଆପଣଙ୍କ ମେଣ୍ଟର କରିବାକୁ ପଡ଼ିବ, ଆପଣ ଜଣଙ୍କୁ ଆପଣଙ୍କର ଅଫ୍ଲାଇନ୍ ସିଲେକ୍ଟ କରିବାକୁ ପଡ଼ିବ, ଜଣେ ଆପଣଙ୍କୁ ସ୍ପନ୍ସର୍ କଲେ ହିଁ ଆପଣ କ୍ରାଉଡ୍ ୱାନ୍ରେ ଜଏନ୍ କରିବେ। ଯେତେ ଜଣ ଏଠି ବସିକି ଷ୍ଟେଜ୍ରେ ଯାହା ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି, ପଇସା କମେଇବା ଆଜ୍ଞା ସମସ୍ତେ ଆମେ ଏଠି ଅଛେ, ବହୁତ ପଇସା ମୁଁ କମେଇଛି, ଆପଣମାନେ ବି କମାନ୍ତୁ, ଦୟାକରି ସିରିୟସ୍ଲି ନିଅନ୍ତୁ। ଗୋଟେ ଭଲ କଥା କହିବି ସବୁବେଳେ ମୁଁ ଏ କଥାଟା ଯେଉଁଠିକି ଯାଏ କୁହେ, ଆପଣ କ୍ରାଉଡ୍ ୱାନ୍ଟାକୁ ଟିକେ ଭଲ ପାଆନ୍ତୁ, ଡେଲି ଟିକେ ଖୋଲିକି ସେ କ୍ଲେମ୍ କରନ୍ତୁ, ଟିକେ ସେ ଲୟାଲିଟି ପଏଣ୍ଟ ଯେଉଁଟା ଆସୁଛି ଟିକେ ପ୍ରତ୍ୟେକ ଦିନ ଫୋନ୍ଟା ଖୋଲନ୍ତୁ, କ୍ରାଉଡ୍ ୱାନ୍ଟା ଦେଖିକି ଖୁସି ହୁଅନ୍ତୁ ଯେ ଆପଣଙ୍କ ପାଖରେ ଫୋନ୍ରେ ଗୋଟେ ମୋବାଇଲ୍ରେ କ୍ରାଉଡ୍ ୱାନ୍ ବୋଲି ଗୋଟେ ଜିନିଷ ଅଛି ଯେଉଁଟା ଆପଣଙ୍କୁ କୋଟିପତି ବନେଇ ପାରିବ, ଯେଉଁଟା ଆଜି ମୁଁ ହେଇସାରିଛି। କହିବା କଥା ହେଲା ଏଇଆ ଯେ କ୍ରାଉଡ୍ ୱାନ୍ଟାକୁ ଭଲ ପାଆନ୍ତୁ, ଯଦି ଉଠିକି ଲୟାଲିଟି ସକାଳୁ ଟିକେ ଖୋଲନ୍ତୁ ଫୋନ୍ଟାକୁ, ଯେଉଁମାନେ ଭୁଲି ଯାଉଛନ୍ତି ହଁ କ'ଣ ଗୋଟେ କରିଥିଲି, 8,000 ଦେଇଛି, 10,000 ଦେଇଛି, କିଏ ଗୋଟେ ମୋତେ ଫସେଇକି ଦେଇଦେଇଛି, ନେଇଯାଇଛି ପଇସା, ଏଇଟା ମୁଣ୍ଡରୁ କାଢ଼ନ୍ତୁ, କେହି ଆପଣଙ୍କୁ ଫସେଇନାହାନ୍ତି ଜମା ବି। ଯଦି ବି ଆପଣଙ୍କ ମାଇଣ୍ଡରେ ଏଇ ଜିନିଷଟା ଅଛି ଆପଣ ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ସବୁ ଡାଉଟ୍ ମୁଁ କ୍ଲିୟର୍ କରିଦେବି। ଦ୍ୱିତୀୟ କଥା ହେଲା ସକାଳୁ ଉଠିକି କ୍ଲେମ୍ କରନ୍ତୁ ଲୟାଲିଟି ପଏଣ୍ଟ ପ୍ରତ୍ୟେକ ଦିନ, କ୍ରାଉଡ୍ ୱାନ୍ଟାକୁ ଫାଷ୍ଟ ଫଲୋ ପାଆନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଆପଣଙ୍କୁ ଡେଫିନେଟ୍ଲି ବହୁତ ପଇସା କମେଇବେ। ସମସ୍ତେ ଆମେ ଆଜି ଏକାଠି ହେଇଛି ପଇସା କମେଇବା, କିଛି କଥା ନାହିଁ, ବାକି ସବୁ ମିଛ, ଯିଏ ଯେତେ ଭାଷଣ ଦେଉଛନ୍ତି ସବୁ ମିଛ, ସମସ୍ତେ ଏକାଠି ହେଇଛେ ପଇସା କମେଇବା ପାଇଁ। ତ ମୁଁ ସିନ୍ସିୟର୍ଲି ଏତିକି କହିବି ଯେ ଫେଲ୍ ସେଇଟା ଗଭର୍ଣ୍ଣମେଣ୍ଟ ସବୁ ସିରିୟସ୍ଲି ନିଅନ୍ତୁ।